हाय एवरीवन, वेलकम टू लाइफ इज सोनी। आज ब्लॉगटा मॉर्निंग रो स्टार्ट कर छी। आज होची गोटे मोर गोटे पूजा अच्छी मंदिर रे रुद्राभिषेक, सेटा होची हस्बैंड को पई पूजा अच्छी। तो हस्बैंड वाइफ दीजन बसिबु, तो मैं गाधे पूरा रेडी हो जाइए। हाँ एवं जी ठाकुर पूजा करी, ठाकुर पूजा करी ब्रेकफास्ट तर करी, आ लंच अच्छी गाधवा, देखिया केमती कौन मैनेज हो ना। मोर गोटे जा अच्छा जो सेपटे से टे रखे सी तक खुआ ना सी बुझे जी, मतलब टाइम है मुझे सबकि करदेवि ना सी करदे एमती अच्छी। आब ठाकुर घर पोछापोछी सब कम सारी देखिए, से ड्राए हो ड्राए हेला भितर ब्लगटा आरंभ करदे। रोसे घर का भी किसी नहीं, सब मंदिर खावापी हो पूजा तो सरला तीन टा चार बाजि तो 10टा बेलू पूजा आरंभ हे। ये 12टा होगी ठाकुर पूजाटा करके झील कमटा सारी दिए, तो खुआई भाजी गाधेदेवि आ लंचटा बनईदेवि। बन कि कौन हुए ना देदेले कि गोटे खुआईदेव, जदि मुझे मझे आसिक भी तो खुआईदेली तो चल एमती देखा कौन हो। तो जहाँ भी होगी आपण सहित पूरा कंटिन्यू देखी कौन सब हो। नाई जेजे आसना ना ना खाई सारे
ପୋଖରୀର ଏଠି ଗୋଟେ ପୋଖରୀ ଅଛି ଅଛୁ ମା ଝିଅ ଚପ ଯେଉଁଟା ପୁରା ଭଲସେ ହେଇଗଲା ଶାନ୍ତି ଲାଗିଲା ଆଉ ଏବେ ତ ସେ ଖାଇବାକୁ ଯାଇଛନ୍ତି ମନ୍ଦିର ସେଠି ରୋଷେଇ ହେଉଛି ହେଇସାରିଲାଣି ସେ ଖାଇବେ ଖାଇକି ବାପା ଖାଇବେ ଆଉ ସେ ନନା ସମସ୍ତେ ଖାଇବେ ଖାଇକି ଝିଅ କାନ୍ଦିଲା ସେ ଶୋଇବ ତ ସେଥିପାଇଁ ମୁଁ ତ ନେଇକି ପଳାଇ ଆସିଲିଣି 3 ବାଜିଲାଣି ଆମେ ତ ଗଲାବେଳକୁ 9:30 10 ପୁରା 3 ବାଜିଗଲା ପୂଜା ଆଉ ରୁଦ୍ରାଭିଷେକରେ ଟିକିଏ ଟାଇମ୍ ଟେକିଂ ଲାଗେ ନା ଗୋଡ଼ ତ ଉଠୁନି ତାକୁ ଏବେ ମୋର କାମ ରହିଲା ତାକୁ ଟିକିଏ ଖୁଆଇକି ଶୁଆଇବି ଶୋଇଲା ପରେ ସେ ଆସିଲେ ଖାଇବି ମୋତେ ମାନେ ଏତେ ମାନେ ଟାଇଟ୍ ଲାଗୁଛି କହିବାର ନାହିଁ ହଁ ମୁଁ ସକାଳୁ କିଛି ଖାଇନି ପୁରା ଫାଷ୍ଟ ଟାଇମ୍ ହଁ ପାଣି ଖାଲି ପିଇଥିଲି ତାପରେ ସେ ମନ୍ଦିରରେ କହିଥିଲେ ଚୁଡ଼ା କଦଳୀ ଯେଉଁ ନଡ଼ିଆରେ ଖାଇବି ମୋତେ କାଇଁ ଇଚ୍ଛା ହେଲାନି ତ ମୁଁ କହିଲି ନାହିଁ କେତେ ପୂଜା ସରୁ ତାପରେ ଖାଇବି ତ ସେଥିପାଇଁ ମୁଁ କିଛି ଖାଇନଥିଲି ବୁଲା ହେଉଛି ତାର ଟିକେ କ୍ଷୀରଟା ଥଣ୍ଡା କରୁଛି ତାକୁ ପିଇଦେବି ଲଞ୍ଚଟା ସେ ଯାହା କ'ଣ ଖୁଆଇଦେଇଥିଲେ ଆଉ ସେ ସବୁ ତାପରେ ଯାହା କରିବା ଏବଂ ପୂଜା ପାଇଁ ସବୁ ଯାଇଥିଲା ବାଲ୍ଟି ଏଗୁଡ଼ା ତ ଆମର ନୁହେଁ କିଛି ମନ୍ଦିରର ଅଛି ଆଉ କିଛି ଆମର ଅଛି ଏଗୁଡ଼ା ପୂଜା ଭୋଗ ହେରିକା ସବୁ ଓହୋ ଏଇଟା ସବୁ ଧୁଆ ହେଇକି ଦିଆହେବ ଦୁଇ ଜଣ ନନା ଆସିଥିଲେ ଯିଏ ଆମର ପୂଜା କଲେ ଆଉ ଜଣେ ନନା ସେ ମନ୍ଦିରରେ ଯିଏ ରୁହନ୍ତି ସେ ତାଙ୍କୁ ହେଲ୍ପ କଲା କି ମନ୍ତ୍ର ମୁଁ ମାନେ କଥା ନାହିଁ ମାନେ କାନ ପୁରା ପବିତ୍ର ହେଇଯିବ ପୁରା ମନ୍ତ୍ର ମାନେ ଯାହା ହଉ ଭଲ ଲାଗିଲା ପୂଜାଟା ପୁରା ଶାନ୍ତିରେ ହେଇଗଲା ଯାହା ହେଲେ ବି ଭଲ ଲାଗେ ଆଉ ଗୋଟେ ଜିନିଷ ସେ ମନ୍ଦିରରେ ପୋଖରୀ ଅଛି କୂଅ ଅଛି ବଟ୍ ସେ କୂଅଟା ମୋତେ କିଏ ୟୁଜ୍ କରନ୍ତି ନା କ'ଣ ମୁଁ ଜାଣିନି ଭଲସେ ସେ କୂଅରୁ ପାଣି ଆସି ଠାକୁରଙ୍କର କାମରେ ଲାଗିଯାଏ ଯାହା ବି କାମରେ ସବୁ ଠାକୁରଙ୍କ ପାଇଁ ପାଣି ଆସିଲା ଆଉ ଯେଉଁ ଟ୍ୟାପ୍ ହେରିକା ଆସିଲା ଏଇଟା ସବୁ ଲୋକମାନଙ୍କ ପାଇଁ ଆଉ ପୋଖରୀ ବି ଅଛି ଗୋଟେ ଆପଣ ଦେଖେଇଛି ଭିତରେ ଗୋଟେ ପୋଖରୀ ଅଛି ବଡ଼ ପୋଖରୀଟା ଆଉ ମନ୍ଦିରର ଗେଟ୍ ବାହାରେ ବି ଗୋଟେ ଅଛି ବଡ଼ ପୋଖରୀଟା ବଟ୍ ସେଇଟା ପବ୍ଲିକ୍ ୟୁଜ୍ କରନ୍ତି ଏଇଟା ମୋତେ ଲାଗୁଛି ବୋଧେ ମନ୍ଦିରର ଯେଉଁ ଠାକୁରଙ୍କର କପଡ଼ା କି ବାସନ ଫାସନ ଧୁଆ ଦେଇକି ଇଭେନ୍ ଯାହା ବି ଠାକୁରଙ୍କ କାମରେ ବୋଧେ ଲାଗେ କି କ'ଣ ଭଲ ହେଇଛି ଦିନଟା ଭଲରେ ଗଲା ଆକ୍ଚୁଆଲି ପୂଜାଟା ମୋ ହଜବେଣ୍ଡଙ୍କ ପାଇଁ ମାନେ ଥିଲା ଆଉ ତ ହେଲା ତାଙ୍କ ପାଇଁ ପୂଜା ହେଲା ଆଉ ରହିଲା ଝିଅକୁ ଶୁଆଇଲି ମୋତେ ନିଦ ଲାଗୁଛି ବଟ୍ ମୁଁ ଏବେ ଆଉ ଶୋଇ ହେବନି 3:30 ବାଜିଲାଣି ସେ ଖାଇବାକୁ ନେଇକି ଆସିବେ ଖାଇବି ଖାଇସାରିକି ବାସନ ତ ନାହିଁ କୁକୁରଙ୍କୁ ଖାଇବାକୁ ଦେବି ସେମାନେ ଖାଇନାହାନ୍ତି ସନ୍ଧ୍ୟା ଦେବି କ'ଣ କରିବି ନା ଡିନର୍ଟା ଜଲ୍ଦି ବନେଇଦେବି ସନ୍ଧ୍ୟା ଦେଇସାରିକି ଡିନର୍ଟା ବନେଇଦେବି ଖାଇକି ଶୋଇବି ଆଉ ଶୋଇଲେ ଆଉ ଉଠିବାକୁ ଇଚ୍ଛା ହେବନି ଟାଇଟ୍ ଲାଗୁଥିବ ଆପଣ ସେଇଥିରେ କାମ କରିନେବେ ବଟ୍ ଆପଣ ଭାବିବେ ମୁଁ ରେଷ୍ଟ ନେଇ କାମ କରିବି ସେମିତି ଜମା ବି କାମ କରିବେନି ତ ଏଇଟା ମୋତେ ଭୋକ ଲାଗୁନି କିନ୍ତୁ ଶୋଷ ଭାରି ଜୋରରେ ଲାଗୁଥିଲା ଆଉ ପାଣି ମାନେ ବେଶୀ ପିଇନଥିଲି ଅଳ୍ପ ପିଇକି ଯାଇଥିଲି ଆଉ ଆସିକି ପୁରା ପାଣି ପିଇଲି ଆଉ ଗୋଟେ ଆପେଲ୍ ଖାଇଛି ଆସନ୍ତୁ ତ ଭାବିଲି ବସି ଟିକେ କଥା ହେଇଯିବା ଆଉ ସବୁ ଶିବ ମନ୍ଦିରରେ ପୋଖରୀ ଥାଏ ମୁଁ ଦେଖିଛି ମନ୍ଦିର ଥାଏ କିନ୍ତୁ ଶିବ ମନ୍ଦିରରେ ଯେତେ ବି ମୁଁ ଦେଖିଛି ମାନେ ମାର୍କ କରିଛି ପ୍ରାୟ ଶିବ ମନ୍ଦିର ପାଖରେ କିନ୍ତୁ ପୋଖରୀ ଥାଏ ପୁରା ଶିବ ମନ୍ଦିରକୁ ଲାଗିକି ପୁରା ପୋଖରୀ ଥାଏ ଥାଏ କିଛି ରିଜିନ୍ ଥାଏ ବୋଧେ ଓକେ